ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ, ଯାହାକି ତୁମର ଥିଲା କ'ଣ? ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର, ଯାହାର ଲେଖକ ଥିଲେ କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପିଲାମାନେ, ଏହି ବିଷୟଟି ପୂର୍ବରୁ ମୁଁ ତୁମମାନଙ୍କୁ ପଢ଼େଇ ସାରିଛି। ଆଜି ଆମେ ଏହି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ ଏବଂ ଭିଡ଼ିଓଟିକୁ ମଝିରୁ ବିଲକୁଲ ବି ସ୍କିପ୍ କର ନାହିଁ, କାଟ ନାହିଁ। ଯଦି ଆପଣମାନେ ଏଇଭଳି ସ୍କିପ୍ ଫିପ୍ କରିବେ ମଝିରେ, ତାହେଲେ ଭିଡ଼ିଓଟି କିଛି ବି ତୁମେମାନେ ବୁଝିପାରିବନି ଏବଂ କୋଶ୍ଚିନ୍ ଆନ୍ସର୍ କିଛି ବି ତୁମେମାନେ ଜାଣିପାରିବନି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ ଏବଂ ଯାହା ବି କୋଶ୍ଚିନ୍ର ଆନ୍ସର୍ ମୁଁ ତୁମମାନଙ୍କୁ ବୁଝାଉଛି ତାକୁ ବୁଝ। 100% ଗ୍ୟାରେଣ୍ଟି ଦେଇକି କହୁଛି କି ଏ ଭିଡ଼ିଓଟିକୁ ଥରେ ଦେଖିଲା ପରେ ତୁମେମାନେ କେବେ ବି ଏ ବିଷୟଟି ଭୁଲିବ ନାହିଁ। ତ ପିଲାମାନେ, ଚାଲ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ କରିବା ଷ୍ଟାର୍ଟ। ତ ଦେଖ ଏବେ ପିଲାମାନେ, ଆମେ ଏବେ ଦେଖିବା ଏହାର କ'ଣ ଅଭ୍ୟାସ। ଏହାର ଅଭ୍ୟାସ ପ୍ରଥମେ ଦେଇଛି। ଏହାର ଅଭ୍ୟାସରେ କ'ଣ ନା 1 ନମ୍ବର କୋଶ୍ଚିନ୍ ଦେଇଛି, ଆସ କଥାବାର୍ତ୍ତା ହେବା। କ'ଣ କଥାବାର୍ତ୍ତା ହେବା ନା ପିଲାମାନେ, ଏଠି କିଛିଟା କୋଶ୍ଚିନ୍ ଦେଇଛି, ତୁମର କେତେଟା ପ୍ରଶ୍ନ ଦେଇଛି। କ'ଣ ଦେଇଛି ପ୍ରଶ୍ନ ନା କ ନମ୍ବରରେ ଦେଲା, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ଯେତେବେଳେ ପରାଧୀନ ଥିଲା, ସେତେବେଳେ କ'ଣ ଅସୁବିଧା ହେଉଥିଲା ସବୁ ଆମମାନଙ୍କର? ନା ଦେଖ, ଏଇଠି ତୁମମାନଙ୍କର ଦେଇଛି। ଏଇଠି ତୁମମାନଙ୍କର କ'ଣ ଦେଇଛି? ବିଦେଶୀ ଶାସନରେ ଯେତେବେଳେ ଅଧୀନ ଥିଲା ଆମ ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ମାନେ ଯେତେବେଳେ ଆମେ ପରାଧୀନ ଥିଲେ, ବିଦେଶୀମାନଙ୍କ ଶାସନରେ ଆମେ ଥିଲେ, ସେତେବେଳେ କ'ଣ ଆମେ ଅନେକ କଷ୍ଟ ଭୋଗୁଥିଲେ। ତ ଏହାର ଉତ୍ତର ତୁମମାନଙ୍କୁ ପିଲାମାନେ ଏଇଠି ଦେଖାଉଛି, ଦେଖ ତଳେ। ନା ଏଇଠି କ'ଣ ଲେଖିବ ନା ଆମ ଦେଶ ପରାଧୀନ ଥିଲାବେଳେ ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗୁଥିଲୁ ଏବଂ ବିଦେଶୀ ଶାସନରେ ଆମେ ଅଧୀନ ଥିବାରୁ ସ୍ୱାଧୀନତା ଆମର ହରାଇ ବସିଥିଲୁ। ଏଇଟା ହେଉଛି ତୁମମାନଙ୍କର ଉତ୍ତର। ତ ପିଲାମାନେ, ଏବେ ନେକ୍ସଟ ଆମେ ଦେଖିବା କ'ଣ ନା ଖ ନମ୍ବର କୋଶ୍ଚିନ୍। ପିଲାମାନେ, ଖ ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଆମ ଦେଶ ସ୍ୱାଧୀନ ହେଲା ପରେ ଆମେ କେଉଁ ସବୁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ନା ଦେଖ ପିଲାମାନେ, ତୁମମାନଙ୍କୁ ପ୍ରଥମେ ମୁଁ ବହିରେ ଦେଖିଦେଉଛି। ଫାଷ୍ଟ ଦେଖ ଦେଇଛି କ'ଣ, ଏଣିକି କେଉଁ କାମ କରିବେ ବୋଲି କୁହାଯାଇଛି? ନା ଦେଖ, ତୁମମାନଙ୍କର ଏଇଠି ଦେଲା, ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ଆମର ରହିବ ଆମ ନାମ, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ହେଲା, କ'ଣ କହିଲା ସେଇଠି ନା ଏଣିକି ଭଲ ଯେଉଁ କାମ ସେଇ କାମ ଆମେ କରିବୁ, ଆମର କର୍ତ୍ତବ୍ୟ ପଥରେ ଆମେ କ'ଣ ଆଗକୁ ବଢ଼ିବୁ, ଯେମିତିକି ଇତିହାସରେ ଆମର ନାଁ ରହିବ। ଏଠି ମଧ୍ୟ ସେଇଆ ତୁମେମାନେ ଲେଖିବ। କ'ଣ ଲେଖିବ ନା ଖ ନମ୍ବରରେ ଲେଖିବ, ଖ ନମ୍ବରରେ ଲେଖିବ। ଏଠି ତଳେ ଦେଖ, ଦେଶ ସ୍ୱାଧୀନ ହେବା ପରେ ଏଣିକି ଭଲ ଯେଉଁ କାମ ସେଇ କାମ ଆମେ କରିବୁ, ଯେପରିକି ଆମର ଦେଶର ଇତିହାସରେ ଆମ ନାମ ରହିବ। ଦେଶର କାମକୁ ଆମର କର୍ତ୍ତବ୍ୟ ବୋଲି ମନେକରି ସେହି କାମରେ ଆମେ କ'ଣ କରିବୁ ନା ଆଗକୁ ବଢ଼ିବୁ ବା ଆଗକୁ ଯିବୁ। ହେଲା, ତାପରେ ତୁମର ପିଲାମାନେ ଅଛି ଗ ନମ୍ବର, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ନା ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖ, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଜାତିର ଟେକ କିପରି ରଖିବୁ? ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ। ଜୀବନରେ କ'ଣ ନିଜ ଦେଶର ସେବା କରିକି ଏବଂ ନିଜକୁ ବଳି ଦେଇକି ଆମେ କ'ଣ କରିବୁ? ଆମ ଜାତିର ଟେକ ରଖିବୁ। ତ ସେଇ ଜିନିଷଟା ସେଇଠି ଲେଖି ଏଠି ଗ ନମ୍ବରରେ କ'ଣ ଲେଖିବା? ଗ ନମ୍ବରରେ ଲେଖିବା ନା ଏ ଦେଶରେ କେହି ଆଉ ଭୋକିଲା ହେଇକି ରହିବେ ନାହିଁ, ନିଜର ପ୍ରାଣକୁ ଉତ୍ସର୍ଗ କରି ଆମେ ଦେଶର ଟେକ ରଖିବୁ ଏବଂ କ'ଣ ଦେଶ ସେବାକୁ ନିଜ ଜୀବନର ବ୍ରତ ବୋଲିକି ଗ୍ରହଣ କରିନେବୁ। ହେଲା, ତାପରେ ପିଲାମାନେ ଘ ନମ୍ବର କୋଶ୍ଚିନ୍ ଦେଖିବା। ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶର ସ୍ୱାଧୀନ ବା ଦେଶର ଉନ୍ନତି ପାଇଁକି ସ୍ୱାଧୀନ ଭାରତରେ କେଉଁ କେଉଁ କାମ କରାଯିବ ବୋଲି ଆଶା କରାଯାଇଛି? କେଉଁ କେଉଁ କାମ ଦେଖ ନା, ଦେଖ ଏଠି ଛୁଆଁ ଅଛୁଆଁ, ଛୁଆଁ ଅଛୁଆଁ କେହି ସଭିଏଁ ଭାଇ ଆମ, ଛୁଆଁ ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସମସ୍ତେ ଆପଣାର ଜଣେକେ ନାହିଁ ପର। ହେଲା, ତାପରେ ଏଠି ଆସିଲା କ'ଣ ନା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ହେଲା, କ'ଣ କହିଲା ସିଏ ପିଲାମାନେ ଏଇଠି ନା, ଆମ ଦେଶରେ ବିଭିନ୍ନ ପ୍ରକାରର କାରଖାନା ଖୋଲିଦେବୁ। ତାହେଲେ ସେଠି ପିଲାମାନେ ଘ ନମ୍ବରଟି କ'ଣ କହୁଛି ନା, ଆମ ଦେଶରେ ବିଭିନ୍ନ ପ୍ରକାରର କାରଖାନା ଖୋଲିଦେବୁ, ଯାହାଫଳରେ କି ଆମ ଦେଶରେ କ'ଣ ହେବ? ବିଭିନ୍ନ ପ୍ରକାରର ଦ୍ରବ୍ୟ ସବୁ ଉତ୍ପନ୍ନ ହେବ ଏବଂ ଛୁଆଁ ଅଛୁଆଁ କେହି ଆଉ ରହିବେ ନାହିଁ। ଛୁଆଁ ଅଛୁଆଁ ଭେଦଭାବ ଆମେ ଦେଖିବୁ ନାହିଁ, ସମସ୍ତେ ମିଳିମିଶି ଆପଣାର ହୋଇ ଚଳିବୁ ଏବଂ କ'ଣ କରିବୁ? ଆମମାନଙ୍କ ଭିତରେ ପର ଆପଣାର ଭେଦଭାବ ରହିବ ନାହିଁ, ସମସ୍ତେ ଆମେ ଆପଣାର ବୋଲି ଭାବିବୁ ଏବଂ ସମସ୍ତଙ୍କ ଭଲ ପାଇଁ କାମ କରିବୁ, ଯାହାଫଳରେ କି କ'ଣ ହେବ? ଆମ ଦେଶର ଉନ୍ନତି ହେଇପାରିବ। ତାପରେ ପିଲାମାନେ ଆସିବ ତୁମର ଉଁ ନମ୍ବର। ଉଁ ନମ୍ବରରେ ଦେଇଛି କ'ଣ? ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଏଇଠି ଦେଖିନେବା ପ୍ରଥମେ କବିତା। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର। ଦେଖିଲ, ତାମାନେ ଏଠି କବି କ'ଣ କହିଛନ୍ତି ଯେ ଆମେ ହେଉଛୁ ବୀର ଜାତି, କେବେ ହେଲେ ଆମେ କ'ଣ ମଥା ନୁଆଇବୁ ନାହିଁ। ହେଲା, ଏଇଠି କ'ଣ ପିଲେ? ଆମେ ହେଉଛୁ ବୀର ଜାତି, ଆମେ କେବେ ମଥା ନୁଆଇବୁ ନାହିଁ। ନିଜର ପ୍ରାଣ ଦେଇଦେବୁ ପଛେ, କିନ୍ତୁ କେବେ ମଥା ନୁଆଇବୁ ନାହିଁ। ବୀର ମାରେ ନହେଲେ ମରେ, କେବେ କାହା ଘରେ ମଥା ନୁଆଏ ନାହିଁ। ଏହି କଥାକୁ କବି ଏଠି କହିଛନ୍ତି। ତ ପିଲାମାନେ 1 ନମ୍ବର ବୁଝିପାରିଲ? ତୁମର 1 ନମ୍ବର କୋଶ୍ଚିନ୍ ଏଇଠି ସରୁଛି। ଏବେ ଆମେ ଦେଖିବା କ'ଣ 2 ନମ୍ବର। 2 ନମ୍ବର ଦେଇଛି ଉତ୍ତର ଲେଖିବା। ଦେଖ, 2 ନମ୍ବର ଦେଇଛି କଥାକୁ କିପରି କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି। ପିଲାମାନେ ଏଇଠି ତଳେ ଦେଖ, କଥାକୁ କିପରି ଆମେ କବି ମାନେ କାର୍ଯ୍ୟରେ ପରିଣତ କରିବା କ'ଣ ଦେଇଛି ସେ ଏଇଠି। ପିଲାମାନେ ଦେଖ, ଦେଇଛି ଯେ କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ହେଲା, ତା ମାନେ କ'ଣ? ଆମେ ଯେଉଁ କଥା କହିବୁ ତାହା କ'ଣ ନା, ତାହା ଆମେ ଯେଉଁ କଥା କହିବୁ ତାହା ପ୍ରାଣ ଦେଇକି ପାଳନ କରିବୁ ବୋଲି, କଥାକୁ କାର୍ଯ୍ୟ କରିବୁ ବୋଲି କୁହାଯାଇଛି। ବୁଝିପାରିଲ? କହିବୁ ଯେଉଁ କଥା ତାକୁ ପ୍ରାଣ ଦେଇକି ପୁରା କରିବୁ ବୋଲି, ପ୍ରାଣ ଦେଇକି କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି। ତାପରେ ଦେଖ ଖ ନମ୍ବର, ସ୍ୱାଧୀନ ଭାରତରେ ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? କ'ଣ କହିଛନ୍ତି କବି ନା, ଏଇଠି ଦେଖ, କବି କହିଛନ୍ତି ମରତେ ଖେଳାଇବୁ ସୁଷମା ସରଗର। ମାନେ ମର୍ତ୍ତ୍ୟରେ ସୁଷମା ସରଗର ଖେଳାଇ। ପିଲାମାନେ, ସୁଷମା ମାନେ କ'ଣ? ଫୁଲ। ହେଲା, ମର୍ତ୍ତ୍ୟ, ମର୍ତ୍ତ୍ୟ ମାନେ ପୃଥିବୀ, ସରଗ, ସରଗର ଫୁଲକୁ କ'ଣ ମର୍ତ୍ତ୍ୟରେ ଆମେ ବିଞ୍ଚେଇ ଦେବୁ, ମର୍ତ୍ତ୍ୟରେ ଆମେ ଖେଳେଇ ଦେବୁ। ସରଗର ଫୁଲକୁ ମର୍ତ୍ତ୍ୟରେ ପକେଇକି ଆମେ କ'ଣ କରିବୁ? ମର୍ତ୍ତ୍ୟପୁରକୁ ପରିବର୍ତ୍ତନ କରିଦେବୁ। ତ ଏଠି ଲେଖ ସରଗରେ, ଏଠି ଲେଖ କ'ଣ ନା, ମର୍ତ୍ତ୍ୟପୁରରେ ସରଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି ଏଠି କହିଛନ୍ତି। ତାପରେ ଗ ନମ୍ବର ଦେଖିବା। ଗ ନମ୍ବରରେ କ'ଣ ଦେଇଛି? କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? କେଉଁ କ୍ଷେତ୍ରରେ ପିଲାମାନେ? ନା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କ'ଣ ପଛରେ ରହିବା ନାହିଁ। ଏଇଠି ଦେଖ, ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ମାନେ ଜ୍ଞାନ ବିଜ୍ଞାନରେ ଆମେ କାହା ପଛରେ ରହିବୁ ନାହିଁ। ହେଲା, ଦେଖିଲ, ସେଇ କଥାକୁ ଆମେ ମାନେ ଏଇଠି ଲେଖିବା ଗ ନମ୍ବରରେ। ଜ୍ଞାନ ଓ ବିଜ୍ଞାନରେ ଆମେ କାହା ପଛରେ ରହିବା ନାହିଁ ବୋଲି କବି କହିଛନ୍ତି, ଧାରଣା ଦେଇଛନ୍ତି। କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଘ ନମ୍ବର ପ୍ରଶ୍ନ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ କରାଯାଇଛି? କେଉଁମାନେ? ନା ଭାରତ ବର୍ଷର କୋଟି କୋଟି ସନ୍ତାନମାନେ। ଏଇଠି ଦେଖ, ଭାରତର କୋଟି ଯେ କୋଟି ଆମେ ସନ୍ତାନ ଭାରତର, ହେଲା, ସମସ୍ତେ କ'ଣ ପ୍ରତିଜ୍ଞା କର ଭାଇ ଯେଉଁଠି ଝିଅ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର। ତା ମାନେ କ'ଣ? ତାର ମାନେ ହେଉଛି ପିଲାମାନେ କ'ଣ ନା କୋଟି କୋଟି ସନ୍ତାନ ଆମେ ଭାରତର, ଯେଉଁଠି ଯିଏ ଅଛ ସମସ୍ତେ ପ୍ରତିଜ୍ଞା କର ବୋଲି କବିତାରେ ପ୍ରକାଶ କରାଯାଇଅଛି। ତାପରେ ପିଲାମାନେ 1 ନମ୍ବର କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶରେ କଳକାରଖାନା ଗଢ଼ି ଉଠିଲେ କ'ଣ ସୁବିଧା ହେବ? ନା ଦେଖ ଏଇଠି କବିତାରେ, ନା ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହେବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ପିଲାମାନେ, ଦେଶରେ ଯଦି କଳକାରଖାନା ଗଢ଼ି ଉଠିବ ତାହେଲେ କ'ଣ ହେବ? ଅସଂଖ୍ୟ କାରିଗର ଗଢ଼ି ଉଠିବେ, ମାନେ ଅସଂଖ୍ୟ କାରିଗର ବାହାରିବେ କାମ କରିବା ପାଇଁ, ଏବଂ କ'ଣ ହେବ? ନା ବିଭିନ୍ନ ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେଇପାରିବ। ତ ବୁଝିପାରିଲେ ସମସ୍ତେ? ଏବେ ଦେଖିବା ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ନା କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। କ'ଣ କୁହାଯାଇଛି? ସେ ସମୟରେ କଷ୍ଟ ଭୋଗୁଥିଲୁ। ଏଇଟା କ'ଣ ହେବ? କ'ଣ ହେବ ପିଲାମାନେ? ନା ସେ ସମୟରେ କଷ୍ଟ ଭୋଗୁଥିଲୁ। ପିଲାମାନେ ଏତିକି ସେଇଠି ଲେଖିଦେବ 3 ନମ୍ବର ଜାଗାରେ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଏଇ 2 ଲାଇନ୍ ଲେଖିଦେବ ତାର ଆନ୍ସର। ହେଲା, ତାର ଆନ୍ସର କ'ଣ? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ତାପରେ ଦେଖ, ତାପରେ ପିଲାମାନେ କ ନମ୍ବର ସରିଲା, ଏବେ ଖ ନମ୍ବର ଦେଖିବା। ଦେଶ ସେବାକୁ ଜୀବନର ବ୍ରତ କରିବା। ଦେଶ ସେବାକୁ ଜୀବନର ବ୍ରତ କରିବା। ଦେଖ ନା ଏଇଠି ଅଛି ଦେଖ, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ। ଏଇ 3 ଲାଇନ୍ ପିଲାମାନେ ଲେଖିଦେବ ତାର ଉତ୍ତର। ହେଲା, ସେକେଣ୍ଡ ନମ୍ବର ଖ ନମ୍ବର କୋଶ୍ଚିନ୍ର 3 ନମ୍ବର ଖର ଉତ୍ତର ହେଉଛି ଏତିକି ଲେଖିଦେବ। ତାପରେ ନେକ୍ସଟ, ସମସ୍ତଙ୍କ ପାଇଁ ଭଲ କାମ କରିବା। ଗ ନମ୍ବର ହେଉଛି ସମସ୍ତଙ୍କ ପାଇଁ ଭଲ କାମ କରିବା। ତାହେଲେ ଏଇଠି ଲେଖିଦେବ କ'ଣ? ନା ଏଇଠି ଲେଖିବ କ'ଣ? ଦେଖ, ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଏଇତକ ପିଲାମାନେ ଏଇ ଲାଇନ୍ ଦିକ ଲେଖିଦିଅ ସେଠି। ଏହାପରେ ଘ ନମ୍ବର ପିଲାମାନେ, ଘ ନମ୍ବରରେ କ'ଣ? ବହୁ ଜିନିଷ ସୃଷ୍ଟି ହେବ। ବହୁ ଜିନିଷ ସୃଷ୍ଟି ହେବ ମାନେ ତା ମାନେ ଏଇଠି କ'ଣ ଲେଖିବ? ନା ଦେଖ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଏତକ ଲେଖିଦେବ, ଏଇ ଦିଗ ଏଇ ଦିଗ ଲେଖିଦେବ। ହେଲା, ଯେଉଁ ଦିଗ ଅଣ୍ଡରଲାଇନ୍ କଲି ଏଇ ଦିଗ ଏଇ ଦିଗ ଲେଖିଦେବ ସେଇଠି। ତାପରେ ନେକ୍ସଟ 1 ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଏଇଠି ତାହେଲେ କ'ଣ ଲେଖିବ ତମେମାନେ? କହିବୁ ଯେଉଁ ଏଇଠି ଦେଖ, ଏଇଠି ଦେଖ ପିଲାମାନେ, ଏଇଠି ଦେଇଛି କ'ଣ? ନା କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଏଇଟା ସେଠି ଲେଖିଦେବ। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କହିବୁ ପ୍ରାଣ ଦେଇ, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଏଇ 2 ଲାଇନ୍ ସେଠି ଲେଖିଦେବ। ତ ପିଲାମାନେ ଆମମାନଙ୍କର 3 ନମ୍ବରଟି ଏଇଠି ସରିଲା। ଏବେ ଆମେ ଦେଖିବା 4 ନମ୍ବର। ତ 4 ନମ୍ବର କ'ଣ ଦେଇଛି ଦେଖିବା। 4 ନମ୍ବର ଦେଇଛି, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାକୁ ସେହି ଶବ୍ଦ ପାଖରେ ଲେଖିବା। ଯେମିତି କ'ଣ? ଝରଣା। ଝରଣାର ପିଲାମାନେ କ'ଣ ହେବ ନା ଝର ଝର, ଏଠି ଲେଖିଦେବ ଝର ଝର। ତାପରେ ଓଦା, ଓଦାର କ'ଣ? ସର ସର, ଓଦା ସର ସର। ତାପରେ ରାଗ, ଗର ଗର। ଚାଲି, ତର ତର। ତାପରେ ଶୀତ, ଥର ଥର। ଶୀତରେ ଯେଉଁ ଆମେ ଥରୁଛେ ଆମ, ହେଲା, ଶୀତ ଥର ଥର ଲେଖିଦେବ। 4 ନମ୍ବର ସରିଲା। ଏବେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଶାସନ କ'ଣ ହେବ ଏଠି ନା ବିଦେଶୀ, ବିଦେଶୀ ଶାସନ। ଧ୍ୱଜା, ଜାତୀୟ ଧ୍ୱଜା। ପଥ, କର୍ତ୍ତବ୍ୟ ପଥ। ତାପରେ କାରିଗର, ଅସଂଖ୍ୟ କାରିଗର, ଅସଂଖ୍ୟ କ'ଣ କାରିଗର। ବୁଝିପାରିଲ? ତାପରେ ପିଲାମାନେ ଖ ନମ୍ବରରେ କ'ଣ ଦେଇଛି? ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ, ସେବା। ବୀର, ଜାତି। ହେଲା, ଏଇଭଳି ଭାବରେ ଲେଖିଦେବ। ତାପରେ 5 ନମ୍ବର ସରିଲା। ଏବେ ଦେଖିବା 6 ନମ୍ବର। 6 ନମ୍ବରରେ କ'ଣ ଦେଇଛି ନା ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ତାମାନେ ପିଲାଟି ବିପରୀତ ସ୍ୱଦେଶୀ ଲେଖିବାକୁ ଅଛି। ସ୍ୱାଧୀନର କ'ଣ ହେବ? ନା ସ୍ୱାଧୀନର ଏଇଠି ହେଇଯିବ କ'ଣ? ପରାଧୀନ। ଦେଖ, ସ୍ୱାଧୀନର ପରାଧୀନ, ଭଲର କ'ଣ ମନ୍ଦ, ପରର ଆପଣା। ହିତ ଅହିତ, ବୀର, ବୀରର ହେଇଯିବ କ'ଣ ପିଲାମାନେ? ଭୀରୁ। ହେଲା ପିଲାମାନେ, 6 ନମ୍ବର ସରିଲା। ଏବେ ଦେଖ 7 ନମ୍ବର। 7 ନମ୍ବର କ'ଣ ଦେଇଛି? ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖ। ତାମାନେ ପିଲାମାନେ ଏଥିରେ କେଉଁଥିରେ ପଥ ଯୋଡ଼ି ହେବ? ଆମର ସତ୍ୟରେ ଯୋଡ଼ି ହେଇପାରିବ। ତାମାନେ ଏଠି କ'ଣ ଲେଖିବା? ସତ୍ୟ ପଥ। ସତ୍ୟ ପଥ ଗୋଟେ ହେବ। ଟେକରେ ତ ଟେକ ପଥ ତ ଏଇଟା ଗୋଟେ ହେଇପାରିବନି। ଆଉ ଗୋଟେ କ'ଣ ହେଇଯିବ ନା ଧର୍ମଟା ହେଇପାରିବ, ଧର୍ମପଥ। ଲେଖ ଏଠି ଧର୍ମ ପଥ। ଧ୍ୱଜା, ଧ୍ୱଜା ହେଇପାରିବନି। ଗତି, ଗତି ହେଇପାରିବ। ତାହେଲେ ଏଇଠି ଆଉ ଗୋଟେ ହେଇଯିବ କ'ଣ? ଗତି ପଥ। ଛାୟା ମଧ୍ୟ ହେଇପାରିବ, ଛାୟା ପଥ। ଛାୟା ପଥ। ଦ୍ରବ୍ୟ ହେଇପାରିବନି। କ୍ରମ ହେଇପାରିବ, କର୍ମପଥ। ପ୍ରାଣ ମଧ୍ୟ ହେଇପାରିବ, ଜ୍ଞାନ ମଧ୍ୟ ହେଇପାରିବ, ପ୍ରାଣପଥ। ଏଠି ଏଇଟା ମଧ୍ୟ ହେଇପାରିବ କ'ଣ ନା ଜ୍ଞାନପଥ। ହଁ, ବୁଝିପାରିଲ? 7 ନମ୍ବର ସରିଲା। ଏବେ ଦେଖ 8 ନମ୍ବର କୋଶ୍ଚିନ୍। ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। କ'ଣ କ'ଣ? ପତାକା, ପତାକାର ଆଉ କେତୋଟି ପ୍ରତିଶବ୍ଦ କ'ଣ କ'ଣ? ନା ଧ୍ୱଜା, ଆଉ କ'ଣ? ଧ୍ୱଜା, ଆଉ ଗୋଟେ କ'ଣ ହେଇଯିବ? ବାନା, ଆଉ ଗୋଟେ କ'ଣ ହେଇଯିବ? କେତନ, ଆଉ ଗୋଟେ କ'ଣ ହେଇଯିବ? ବୈଜୟନ୍ତୀ, ବୈଜୟନ୍ତୀ। ହେଲା ତ ପିଲାମାନେ, 9 ନମ୍ବର ଏବେ ଦେଖିବା। 8 ନମ୍ବର ସରିଲା, ଏବେ 9 ନମ୍ବର ଦେଖ। 9 ନମ୍ବର ସେ ଦେଇଛି ନା ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନରୁ କ'ଣ ହେବ? ନା ଉତ୍ପାଦିତ, ଉତ୍ପାଦିତ। ନାମରୁ ନାମିତ, ଜାତିରୁ ଜାତୀୟ। ବିଦେଶୀ, ବିଦେଶରୁ ବିଦେଶୀୟ, ବିଦେଶୀୟ। ସେଇଭଳି ଜୀବନରୁ ଜୀବିତ। ହେଲା ତ ପିଲାମାନେ, 9 ନମ୍ବର ସରିଲା। ଏବେ ଦେଖ 10 ନମ୍ବର। 10 ନମ୍ବର ଦେଇଛି ତଳେ ଦିଆଯାଇଥିବା କ ଆଉ ଖ ସ୍ତମ୍ଭର କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଦୁଇଟିରୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। ତାହେଲେ କାମ କ'ଣ? କାମ କ'ଣ ହେବ? କାମ ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର। ତାହେଲେ ପିଲାମାନେ ଏବେ ଗାର ଟାଣିଦେଲେ। ଏବେ ଏଇଠି ଲେଖିବା କ'ଣ ନା କାମ ତରତର, ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖର ଖର। ତାପରେ ପତାକା ଫର ଫର। ଓଦା ସର ସର। ହେଲା, ଦେଖିଲ, ଏଇଭଳି ଭାବରେ ତୁମର ସବୁତିକ କୋଶ୍ଚିନ୍ର ଆନ୍ସର୍ ଆମେ କରିଦେଲେ। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର ଏବଂ କମେଣ୍ଟ କର, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗ ପିଲାମାନଙ୍କ ପାଖକୁ ସେୟାର କରିଦିଅ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।